ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। तथा मंगलाचरण बागीचा यस्य वदने लक्ष्येषु च वक्ष्यसि यशते हृदय वसति तनृसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगद्धाम नमामि तत् माधव माधव वैश्य सर्वसिद्धि विनायते वंदे परस्परत्यं परस्परं प्रियं लोकं मूकं करोति वाचालं पंगुलंघयते गिरि यत्कृपाः तमः वंदे परमानन्दः माधव जो ब्राह्मण रुद्रेणं तु स्तुतन्ति दैवस्तव देवसंग पद पश्यन्ति जो समज्ञ ध्यान वसते गदगदे मनसा पश्यन्ति जो योगिना रसते न बुद्धि सुरासुरगण देवायस्तुते नमः नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत् निर्गलं कल्पितं फलविमुखाभितृव्ययुक्तं पिपतं भागवतं रसमालयितं प्रभु। 37 अध्याय दशम स्कंद 37 अध्याय शुक उवाच बोलवृंदवार हरिबोल शुण परीक्ष दंडधारी गोपनगरे हे नर नारी कृष्ण को बन को जीवा चाही कहती जसह दावसाई गोपीजन उवाच बोलवृंदवार हरिबोल शुण गो नंद हर घरणी तो सुत कृष्ण हर काहाणी आबाय बांक नयन चाली धीरे मुरली लगाई अधरे अंगुली वेणु रंध्रे देई त्रिभंगी छंदे हे भड़ा होई काम न पेड़े हे दाढ़ी धीरे बिंदी बेशी बाम बहु मूले कपाले स्तनु कपाले कस्तूरी विराजे पीतवसन कटी साजे जमुना कदम्बर मूले वेणु बजाती कौतूहले आकाशे सिद्ध गण तुले देवकी मीन मोहे गले लज्जा छाड़िले हे काम भोले केशव सन संभाले शुण गो वेणु धर माता तोर कुमर चित्र कथा हृदय लंबई वनमाल अळप हसी तोर बाल शुणी वेणु बजाई जेबे बने आरते हंती जंतु गणे गोरु मईषी मृगजुत शुणिता सुत वेणु गीत तृणव कवल उपलेखे
ମୁରଲି ନାଦେ ଚିତ ଦେଲେ ବଚାଏ ମୁଖ ଦେଇ ସ୍ତନେ ଶୁଣନ୍ତି ମୁଦ୍ରିହିତ ଲୋଚନେ ଚିତ୍ର ପ୍ରତିମା ପ୍ରାୟ ହୋଇ ଜନ୍ତୁଙ୍କୁ ଚକ୍ଷୁ ନ ଲାଗଇ ପୁଷ୍ପସ୍ତନବେ ଶିଖା ପୁଛ ରଙ୍ଗ ମୃତ୍ତିକା ମାଲ କାଛ ଆଉ ଆମ୍ଭ କୁମର ଘେନି ସଙ୍ଗେ ଗୋରୁଙ୍କୁ ଚରାହାନ୍ତି ସୁରଙ୍ଗେ ନଦୀଏ ନବହନ୍ତି ନ ଘେନେ ଶୁଣିତା ତୋଷ ବେଣୁ ସ୍ୱରେ ଅତି ସ୍ୱଧୀରେ ବହେ ବାରି ପବନେ ଉଜାହାଣି ଲହରୀ ତା ପାଦର ଯେ ଚିତ ଦେଇ ବହନ କିସେ ସ୍ଥିର ହୋଇ ପବନ ଆଣି ଉଡ଼ାଇଲା ଆମ୍ଭେ ତରିବୁ ତେଣୁ ପାଇ ଆଦି ପୁରୁଷ ପ୍ରାୟ ସେହି ଆମ୍ଭେ ବାଳକ ସଙ୍ଗତାଇ ଗିରି ନିକଟେ ପଶୁ ଗଣେ ଚରନ୍ତି ତୃଣ ତୋଷ ମନେ ଗୁରୁଙ୍କୁ ନାମ ବେଣୁସ୍ୱର ନାକନ୍ତି ମଧୁର ବଚନେ ଲତାଏ ଗୁରୁଙ୍କୁ ଆବରି ଫଳ ପ୍ଲବନ ପୁଷ୍ପବରୀ ଢାଳନ୍ତି ଚାମହର ପରାଏ ବସନ୍ତେ ସୁଶୀତଳ ବାଏ ବୃକ୍ଷ ହୋଇଲେ ପୁଲକିତ ଶୁଣିତା ମୁରହଲିର ଗୀତ ମଧୁ ବରଷିଲେ ଗହନ ଯେନେ ନୟନୁ ଅଶ୍ରୁ ଜଳ ସୁନ୍ଦର ବଲହତ କୁମର ତୁଳସୀ ମାଳ ଲମ୍ବେରୁର ଗନ୍ଧେ ଭ୍ରମର ନ ଛାଡ଼ନ୍ତି ବେଣୁ ସବ ଦେହେ ଆବରନ୍ତି ନଦୀ ତଡ଼ାଗ ଜଳେ ଥାଇ ହଂସ ସାଗରେ ସ୍ଥିର ହୋଇ ମନ ନିରୋପୀ ବେଣୁସ୍ୱରେ ମୁଦ୍ରିତ ହୋଇଲେ ଲୋଚନେ ନାମ କୁସୁମେ ବେଶ ହୋଇ ରୋହିଣୀ ସୁତ ସଙ୍ଗେ ଥାଇ ବେଣୁ ସବ ଦେହେ ତାର ବଳା ଅଶେଷ ବ୍ରହ୍ମାଣ୍ଡ ମୋହିଲା ଇନ୍ଦ୍ର ବଚନେ ମେଘମାଳେ ସୁନ୍ଦର ଗଗନ ମଣ୍ଡଳେ ମିତ୍ରର ସମୂହ ବନେ ଚାହିଁ ମେଘ ଢାଙ୍କିଲେ ଛତ୍ର ହୋଇ ଗୋପୀ ବିବିଧେ ରସେ ପୁରୀ ଶିଖିଛି ବେଣୁ ନାଦ କରି ଶପଥ ସ୍ୱରେ ବେଣୁ ବାଇ ବାଙ୍କ ନୟନେ ରଙ୍ଗେ ଚାହିଁ ତାର ନନ୍ଦନ ବେଣୁସ୍ୱରେ ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ ମୁନିଙ୍କ ସଙ୍ଗେ ବନ ମଧ୍ୟେ ମୋହ ହୋଇଲେ ବେଣୁ ବାଦେ ପୂର୍ବରୁ ଶୁଣ କୃଷ୍ଣ ମାଏ ଧ୍ୱଜ ଅଙ୍କୁଶ ପଦ୍ମ ପାଏ ଚିତ୍ରିତ କଲା ନବଭୂଇଁ ମର୍ତ୍ତେ ମାତଙ୍ଗ ପ୍ରାୟ ହୋଇ ତାର ଚାଲିବା ଦେଖି ମାଏ ଚାଲିତ ନ ପାହାରୁ ଭଳାଏ ବୃକ୍ଷଙ୍କ ଗତି ଆମ୍ଭେ ଭଜୁ ଚାହିଁ ନ ପାରୁ ଚକ୍ଷୁ ବୁଝି ଆଉ ମଦନ ସରେ ହେଉ ଭୋଳ ଫିଟଇ କବହରି ଅଞ୍ଚଳ ମଣି ଗୁଞ୍ଜାରି ଶିରେ ଧରି ଗାଈଙ୍କ ପଛେ ବନଚାରି ତୁଳସୀ ମାଳେ ସୋହେ ରୁଦ ଭୁଜ ଗୋପାଳ ପୁଅ ଗନ୍ଧ ମଧୁର ସ୍ୱରେ ବେଣୁ ବାଇ ଚାଲନ୍ତି ଚଉଦିଗ ଚାହିଁ ହରିଣୀ ଗଣ କୃଷ୍ଣ ଚାହିଁ ବେଣୁ ସବ ଦେହେ ଚିତରେ
ଛାଡ଼ି ନ ସୁତ ହୃଦ ବାସ କ୍ଷଣେ ନ ଛାଡ଼ନ୍ତି ତାପାସ ସକଳ ଗୁଣ ହରର ସିନ୍ଧୁ ସକଳ ଗୁଣ ହର ସିନ୍ଧୁ ମୁଖମଣ୍ଡଳେ ହେ ପୂର୍ଣ୍ଣ ଇନ୍ଦୁ ଉତ୍ତରି ଛଳେ ହେ କନ୍ଦମାଳ ସଙ୍ଗତେ ଗୋରୁ କୁଗପାଳ ସଙ୍ଗକେ ଗୋରୁ ଗୋପପାଳ କାଳନ୍ଦୀ ତଟେ ହେ ତାକୁ ମର ହୃଦये ଭେଟି ହିଲାମ୍ଭର ପବନ ଯୋଗେ ହେ ବୃକ୍ଷ ଡାଳେ ଲାଗନ୍ତି ତାର ପାଦ ତଳେ ତ୍ରିଦଶ ବାଦ୍ୟ ନାଦ କରି ସ୍ତୁତି କରନ୍ତି ହେ ବ୍ରହ୍ମଚାରୀ ବିବିଧ ଅଙ୍ଗ ଭଙ୍ଗି ତାର ମହିମା କେ କହରୁ ଗୋଚର ଇନ୍ଦ୍ରର ଛଳେ ହେ ତାକୁ ମର କରେ ତୋଳିଲା ହେବ ଗିରିବର ବ୍ରହ୍ମା ଶଙ୍କର ଆଦି କରି ବନ୍ଦିଲେ ତାର ପାଦ ଧରି ଗୋଧନ ଘେନି ଦିନ ଅନ୍ତେ ଗୋପେ ସେ ଆସନ୍ତି ଉପତେ ଗୋଧୂଳି ଭୂଷଣ ଶରୀର ଜୀବନ ଦେହେ ହେ ଗୋ ଆମ୍ବର ଗୋପ ବାଳକ ଦୁଷ୍ଟ ଦାତା ଦେବକୀ ଦେବୀ ହେ ଯାର ମାତା ନକ୍ଷତ୍ର ପ୍ରାୟ ଗୋପ ବାଳ ତାସୁତ ଶଶାଙ୍କ ମଣ୍ଡଳ ବେନି ଲୋଚନ ମର୍ତ୍ତ୍ୟ ଭୋଳେ ନାଚେ ଗୋପାଳ ପୁଅ ମେଳେ ଗୋରୁଙ୍କୁ ଧୂଳି ମୁଖେ ମିଶି ବଦନୁ ଫଳ ପ୍ରାୟ ଦିଶି ରତ୍ନକୁଣ୍ଡଳ କର୍ଣ୍ଣେ ଶୋହେ ରୂପେ କୋଟିଏ ହେ କାମ ମୋହେ ଚାଲଇ ମର୍ତ୍ତ ଗଛ ଛନ୍ଦ ମୁଖତା ପୂର୍ଣ୍ଣ ମୀର ଚାନ୍ଦ ଆମ୍ଭେ ଗୋ ଚାହୁଁ ତାର ମୁଖ ଖଣ୍ଡୁ ବିହର ତାପ ଦୁଃଖ ସୁକୌବାଚ ବୋଲବାର ହରିବଲ ଆଉ ନନ୍ଦ ଘରଣୀ ଆଗେ ଯାଇ ଏମନ୍ତେ କୃଷ୍ଣ ଲୀଳା କହି ଗୋଟିଏ କୃଷ୍ଣ ପାଦ ଚିତ ଦିନକୁ ଦିନ ଅପ୍ରମିତ ଛାଡ଼ିଲେ ଭବ ବନ୍ଧ ଭ୍ରମ କୃଷ୍ଣ ହୁ ନ ଜାଣନ୍ତି ଆନ ସେ ଗୋପୀ ଗୋପଙ୍କ ପୟରେ ମନ ହୁ ନିରନ୍ତରେ ନାମ ମୋହର ଜଗନ୍ନାଥ ଭକତି ଛାଡ଼ି ଅରକ୍ଷିତ ବ୍ରାହ୍ମଣ କୂଳେ ଜାତ ହୋଇ ହରି ଭକତି ମୋର ନାହିଁ ସୁଜନ ଜନେ ହରି ପଥେ ସେବକ କରି ଦିଅ ମତେ ନିବିଡ଼ ମୋହ ଜଡ଼େ ପଥାଇ କୃଷ୍ଣ ଚରଣେ ମନ ଚାହିଁ ଏ ଘୋର ସଂସାର ସାଗର ଏଣେ ହୋ ବିଶ୍ୱାସ ନ କର ନିରତେ ଭଜ ଦୃଢ଼ ଚିତେ ହରିଚରଣ ଅବିରତେ ବ୍ରହ୍ମ ହିଁ କୀଟ ଜନ୍ମ ଯାଏ ସକଳେ ଛାଡ଼ି ମାୟା ମୋହେ କେବଳ ଗୋବିନ୍ଦ ଭରସା ଛାଡ଼ ସକଳ ମାୟ ଆଶା ପୃଥିବୀ ଯେନେ ପଥ ଶ୍ରମେ ପଥିକ ଯେନେ ପଥ ଶ୍ରମେ ମିଳନ୍ତି ବୃକ୍ଷ ହର ଆଶ୍ରମେ ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଥାଇ ପଥେ ଏସନେ ସଂସାର କୁଟୁମ୍ବ ସୁଖ ଦୁଃଖରେ ପରାଭବ ଗୋବିନ୍ଦ ବିନା ଆଶ୍ରେ ତାର ଅନ୍ୟଥା ନାହିଁ ପ୍ରତିକାର ପୁରାଣ ଶ୍ରୀ ଭାଗବତ ବାଇଙ୍କ ପ୍ରାୟ କଲି ଗୀତ ପଣ୍ଡିତ ନ କହିବ ହାସ ତୁମ୍ଭ ଶ୍ରୀ ଚରଣେ ମୁଁ ଦାସ ବିନୟୀ ହୋଇ ହୀଣ ବିଶ୍ୱାସେ କହଇ ଜଗନ୍ନାଥ ଦାସେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ବୃନ୍ଦାବନ କ୍ରୀଡ଼ା
କ୍ରୀଡ଼ାୟନ ଗୋପିକା ଯୁଗଳ ଗୀତ ନାମ ସପ୍ତବିଂଶ ଅଧ୍ୟାୟ। অষ্টত্রিশ অধ্যায় অসম স্কন্ধ। শুক উবাচ बोल प्रेमानंदवार हरि बोल। शुण राजन परीक्षित गोपे असुर उपगत अरिष्ट नामे षण्ढपुरी मिलिलान वन गिरी व्यापी वृषभ रूपे महाकाये अबनी खेलु अच्छी पाए गर्जई घोर नाद करी पाते कंपई वसुंधरी लाजे उभारी बेगे धाई श्रृंगे खेलई उच्च भूई अलप अलहप मूर्छई चक्षु बुजीण पुण चाही शुणी ताहार घोर नादे गाई गुआरी विषादे पवन होई गर्भ तले बेढ़े तेबे उड़ती स्वर्ग वाले पिठी उपरे चूल देखी पर्वत प्राय उपलेखी मेघ दिशंती हिता उपरे शृंग जुगल तीक्ष्ण धारे असुर बरह भयंकर गर्जई अति घरतर गोपी गोपाले देखी उड़े पलाई गले हे बन घोरे गोरुए पलाहाइले देखी भये बुझिले हे बेनी आखि पड़िला गोपहपुरे हुड़ी डाकन्ती कृष्ण नाम धरी रख गोकुल दामोदर आंबे जे सरहण तोहर विकल देखीहीन गोकुल नाइले प्रभु आदि मूल आनंदे तोली बेनी भुज डाकन्ती प्रभु देवराज भय न कर तुम्भे केही असुर संहारी विमुही हेमंते बोली नर हरि डाकन्ती षण्ढ नाम धरी रे दैत्य षण्ढासुर किंपा अइलु गोपपुर दुष्ट दलंक बाना मोर आजी पिबिनी जमपुर धाइले बाहा नाद करी स्वर्गे देखती देव नारी गोविंद देले हे करताली शुणी असुर संभाल पछे अछंती भावग्राही बालक कंदे हस्त देई कृष्णर शिरी करताली कोपे असुर परज्वली क्षीरे खोलई महिस्थल लांज बुलाई अंतराल मेघ उड़िले हेला लांज बाए निश्वास खर तर देहे आगे उभारी शंख दुई चक्षु बुझिला कृष्ण चाही षण्ढ धाइला धातिकारे वज्र जे सने हे इंद्र करे आगे होइले हे भावग्राही करे धइले हे श्रृंग दुई असुर न पाहारिला जाई पछकु देले हे बाहुड़ाई असुर पाई हि महात्रास कुंचिला भेड़ा अष्टादश जेने उभारी हि बेनी गज पछे घुंचिले हि देवराज दैत्य मूर्छा गत होई पुणी उठिला ज्ञान पाई धाइला पवन कुखर श्रृंग धइले हे चक्रधर असुर देहे हे पाद देई तले पड़िले हे देव नेई पछे चरण पाद चापी मुंड मारिले हे विश्वरूपी ओदावसन प्राय मोड़ी तार स्तन को श्रृंग छाड़ी
ମୁଖରୁ ବହିଲା ରୁଧିର ବେଗେ ଛାଡ଼ିଲା ମୂତ୍ରମଳ ଚାରି ଚରଣ ପ୍ରକାଶିଲା ଗୋବିନ୍ଦ ମୁଖକୁ ଚାହିଁଲା ପ୍ରାଣ ଛାଡ଼ିଲା ମହାବଳୀ ଦେଖନ୍ତି ସ୍ୱର୍ଗ ଲୋକ ମେଳି ଦେବେ କରନ୍ତି ପୁଷ୍ପବୃଷ୍ଟି କୃଷ୍ଣର ନାସିଲେ ଅରିଷ୍ଟି ହେମନ୍ତେ ଅସୁର ନିବାରୀ ଆଶାସ କଲେ ଗୋପପୁରୀ ଗୋପୀ ଗୋପାଳ ନନ୍ଦ ମେଳେ ସ୍ତୁତି କରନ୍ତି ପାଦ ତଳେ ଗୋପୀଏ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଭୟ ଦୁଃଖ କୃଷ୍ଣ ଚରଣେ ଦେଇ ଚିତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ଷଣ୍ଢସୁର ମୋକ୍ଷଣ ନାମ ଅଷ୍ଟତ୍ରିଂଶ ଅଧ୍ୟାୟ। ঊনচতুর্বিংশ অধ্যায় দশম স্কন্ধ ঊনচতুর্বিংশ অধ্যায় শুক উবাচ बोल प्रेरन्दवार हरि बोल শুণ পরীক্ষ নৃপমণি স্বর্গে শুভিলা জয়বাণী আকাশে পথে যে নারদ জানিলে ପାଶୁରର ବଧ ଆକାଶେ ଥିଲେ ଯେ ନାରଦ ଜାଣିଲେ ଶାଶୁରର ବଧ ଆନନ୍ଦ ମନେ ଦେବ ଋଷି କୃଷ୍ଣ ମହିମା ପରଶଂସୀ ମଥୁରା ନବହରେ ମିଳିଲେ କଂସରାଜନ ସତା ତଳେ ଦେଖି ଉଠିଲେ ଭୋଜବୀର ମହିମା ମୁନିଙ୍କ ପୟର ଆନନ୍ଦେ ଶିରେ କର ଦେଇ ଆସନେ ବସାଇଲେ ନେଇ ସ୍ୱଭାବେ ଭଜ ବଂଶେ ରାଜା ମୁନି ଚରଣେ କଲେ ପୂଜା କୁଶଳ ବାରହତା ପଚାରି ବିଶ୍ୱାସ କରି ପାଦ ଧରି କଂସର ଭକ୍ତି ହିରେ ନାରଦ କହନ୍ତି ପାପ ମନେ ଦେଖ ତୁ ରାଜା ମୋହର ବିଶ୍ୱାସ ହେଳେ ଧୋଇବୁ ପ୍ରାଣେ ନାଶ ତୋତେ ମୋହର ଚିତ୍ତ ଦୟା ପୂର୍ବେ ମୁଁ କହି ଗଲି ଯାହା ତୁ ରାଜା ହେଜିଲୁ ମୋ ମନେ ଏବେ ମରିବୁ ଅଳ୍ପ ଦିନେ ଶୁଣିଲେ ପାଇବୁ ତୁ ଦୁଃଖ ମୁଖୁମ ନସ୍ପୁରଇ ପଦ ଦେବତା ମାନେ ତୋ ବୈରୀ ତୋର ମରଣେ କୁଟ କରି ଗୋପ ଯୁବତୀ ଅବତାର ଦେବକୀ ବସୁଦେବ ଘର ହରିଙ୍କୁ କରାଇଲେ ଜନ୍ମ ଭିଆଣ କଲା ଏଡ଼େ କର୍ମ ଅଷ୍ଟମ ଗର୍ଭେ ନାରୀ ରାତ୍ରେ ପ୍ରବେଶିଲା ମୁରାରୀ ତୋର ଭିଆଣେ ତାହା ନେଇ ଅଇଲା ନନ୍ଦ ଘରେ ଥୋଇ କନ୍ୟାଏ ଥିଲା ତାର ଘରେ ତୁ ତାହା କଚାଡ଼ିଲୁ ଶିଳେ ଦେବକୀ ବୋଲେ ମହାମାୟା ହୋଇଲେ ବାଳ ରୂପ କାୟା ତୋହର ହୋତୁ ଶୂନ୍ୟ ଗଲା ଦେବହୁଁ ଜ୍ଞାନ ତୋ ନୋହିଲା କହିଲା ତୋର ମୃତ୍ୟୁ ଭେଦ କେବେ ନୋହିଲା ତା ଖେଦ ରୋହିଣୀ ବସୁଦେବ ନାରୀ ପଳାଇ ଗଲେ ତୋର ତରି
ତାହାର ଗର୍ଭେ ହୋଇଥିଲା, ସେହି କୁମର ପ୍ରବେଶିଲା। ହରିର ଅଂଶେ ହେ ଅବତାର, ସେ ତତେ ମାରି ବଟିବୀର। ରାମ ଗୋବିନ୍ଦ ହବେନି ଭାଇ, ବଢ଼ିଲେ ଗୋପପୁରେ ଥାଇ। ବସୁଦେବର ମିତ୍ର ନନ୍ଦ, ସେ ତୋତେ କଲା ଏଡ଼େ ଛନ୍ଦ। ପୂତନା ଆଦି ପାଶ ଯାଏ, ସବୁ ମାଇଲେ ହେବେନି ପାଏ। ଇନ୍ଦ୍ରର ପଦ କରି ଚୂର, କରେ ତୋଳିଲା ଗିରିବର। କାଳି ଅକାଳି ହିନ୍ଦୀରେ ଥିଲା, ତାହାର ଡରେ ପଳାଇଲା। କେତେ କହିବି ଗୁଣ ତାର, ଦେବ ଦାନବେ ଅଗୋଚର। ଏମନ୍ତେ ବୋଲି ମୁନିବର, କହିଲେ ସମସ୍ତ ବିଚାର। ଶୁଣି ଅସୁର ଥରହର, କାତରେ କମ୍ପ ହୋଇ ଶରୀର। ଖଡ଼ଗ ଧରି ନିଜ କରେ, ବେଗେ ଉଠିଲା କୋପ ଭରେ। ବସୁଦେବକୁ ଅଣାଇଲା, ଅନେକ ମାଡ଼ ମରାଇଲା। ହାଣିବ ବୋଲି କୋପ ଭର, ନାରଦ ଧଇଲେ ତାକର। ନାରଦ ବଚନ ବିଶ୍ୱାସ, ପାଦେ ଭରିଲା ଲୌହ ପାଶ। ଧନ ସମ୍ପଦ ଦୂର କଲା, ମନ୍ଦିରେ ରଖାଇଲା। କଂସ ଆଗରେ ବ୍ରହ୍ମସୂତ, କହନ୍ତି ବଚନ ନିୟତ। ଶୁଣତୁ ଭୋଜ ନୃପନାଥ, ମୁହିଁ କହଇ ତାର ହତ। କୃଷ୍ଣ ଯେ ତାହାର ବୈରୀ, ମର୍ତ୍ତ୍ୟ ମଣ୍ଡଳେ ଅବତରୀ। ଅବଶ୍ୟ ମାରିବ ସେ ତତେ, କଂସ ତୁ ଜାଣି ଥାଅ ଯୁକତେ। କୃଷ୍ଣଙ୍କୁ ସଂହାରିଲେ ତୁହି, ରାଜ୍ୟ ନଥିବ ସୁସ୍ଥ ହୋଇ। ବହୁତ ଉପାୟ କରିବୁ, ବୀରଙ୍କ ହସ୍ତେ ମରାଇବୁ। କେସି ଯେ ଅଛି ତାର ପାଶ, ସେ ତୋର ଜୀବନ ବିଶ୍ୱାସ। ପାରଇ ନାନା ମୂର୍ତ୍ତି ଧରି, ତାହାକୁ ବେଶ ଦଣ୍ଡଧାରୀ। ଏହାର ମରହଣେ ତୋହର, ମାଲେ ଯେ ମୁଷ୍ଟିକ ଚାମୁର। ଏହାଙ୍କ ଥାନ୍ତେ କେଶ ଭିଡ଼ି ଭୀତି, ଯାବତେ ତୋହର ପ୍ରୀତି। ଏମନ୍ତେ କହି ବ୍ରହ୍ମସୂତ, ଆକାଶେ ଚଳିଲେ ତୁରିତ। ମୁନି ଅନ୍ତରେ ଭୟ ରାଏ, ଭାଳଇ ଜୀବନର ଭୟେ। କେସି ଉଦରି ତୁଲ ଅଣାଇ, କହଇ ବିଶ୍ୱାସ କରାଇ। ତୁ ମତେ ଭ୍ରାତ ସହୋଦର, ବହନ ଯାଅ ଗୋପପୁର। ବସୁଦେବର ପୁତ୍ର ଦୁଇ, ରାମ ଗୋବିନ୍ଦ ହବେନି ଭାଇ। ଗୁପ୍ତେ ନନ୍ଦ ଘରେ ଉଥାଇ, ବଢ଼ିଲେ ବଳବନ୍ତ ହୋଇ। ଯେତେ ଅସୁର ମୋର ଗଲେ, ଗୋପାଳେ ଥାଇ ସଂହାରିଲେ। ଦୁହିଁକି କର ପ୍ରାଣେ ନାଶ, ଦେବେ ସମ୍ପଦ ଗ୍ରାମ ଦେଶ। ଜୀବନ ହରିବ ମୋହର, ହେ ଭ୍ରାତ ବିଳମ୍ବ କର। କଂସର ଆଜ୍ଞା ଘେନି ଶିରେ, କେସି ଚଳିଲା ଗୋପପୁରେ। ଚାରୁଣ ମୁଷ୍ଟି କର ମେଳେ, ଦର୍ପଷ୍ଟ ମହାବୀର ବିରଳାଏ। ଗଜକୁ ବଳ ୟାର ମହାନ୍ତ, ପାତ୍ର ସାମନ୍ତ ଇଷ୍ଟ ମିତ୍ର। ଅଣାଇ କହଇ ଅସୁର, ଜଣ କେ ଧରି କର। ବୀର ମୁଷ୍ଟିକ ଚାରଣ, କହି ଯେ ଗଲେ ମୁନିବର। ବସୁଦେବ ତାହା ପୁତ୍ର ଦୁଇ, ଗୋପାଳେ ଅଇଲା ଲୁଚାଇ।
ଗୁପ୍ତେ ନନ୍ଦ ଘରକୁ ଥାଇ ବେଢ଼ିଲେ ବଳବନ୍ତ ହୋଇ ଯେତେ କବୀର ମୋର ଗଲେ ଗୋଟିଏ ବାହୁଡ଼ି ନଇଲେ ଦିନକୁ ଦିନ ବଳିଆରେ କେମନ୍ତେ କରିବି ସଂହାରେ ତାହାଙ୍କୁ ଅଣାଇବି କି ଧରି ଏତେ ମାରିବି କୁଟ କରି ମାଲ ବିନ୍ଦାଣେ ମରାଇବି କେବଟି ଜୀବନ ପାଇବି ସେ ମୋର ବିରହକୁ ମାଇଲା ବନସ୍ତେ କେହି ନ ଦେଖିଲା ମୁଁ ଆଣି ମଥୁରାରେ ଥୋଇ ମାଲକ ହସ୍ତେ ତାକୁ ଦେଇ ମାରନ୍ତେ ଦେଖିବେ ସକଳ ଯାବତ ଭୋଜ ବଂଶ ବୀର ରଙ୍ଗ ସଭାଏ କରାଇବି ଏମନ୍ତେ ଶତ୍ରୁ ସଂହାରିବି ତୁମ୍ଭେ ସକଳ ମୋର ମିତ୍ର ବେଗେ ନିବାର ନନ୍ଦସୁତ ଦେବହୁ ସମ୍ପଦ ବହୁତ ଗଜ ତୁରଙ୍ଗ ଯୁତ ଶୁଣ ପାତ୍ର ମନ୍ତ୍ରୀ ମୋର ମଞ୍ଚା କରାଇବ ପାର ତୁମ୍ଭେ ସକଳେ ଦେଖୁଥିବ ମୋହର ଶତ୍ରୁ ନାଶ ଯିବ ଦେବକୀ ବସୁଦେବ ଆସି ମଞ୍ଚା ଉପରେ ଥିବେ ବସି ତୁମ୍ଭେ କରିବ ମାଲପଣ ଦେଖିବ ପୁତ୍ରଙ୍କ ମରଣ ମାହାନ୍ତ ଥିବ ରଙ୍ଗ ଦ୍ୱାରେ ବସି କୁବଳ ହୟା ପୀଡ଼ରେ ମାରିବ ସଭା ତଳେ ନେଇ ଦନ୍ତେ ଗୁନ୍ଥାଇବେନି ଭାଇ ଅନେକ ଧନ ରତ୍ନ ଦେବି ମୋହର ମୈତ୍ର କରିବି ଶୁଣ ପାତ୍ର ମନ୍ତ୍ରୀ ମୋର ତୁମ୍ଭେ ଭିଆ ଧନୁଷର ଶୁକ୍ଳ ଚତୁର୍ଦଶୀ ଦିନ ପୂଜା କରିବି ରାତ୍ରମାନ ଛେଳି ମଇଁଷି ଭଳି ଭୋଜ କ୍ଷେତ୍ରପାଳଙ୍କୁ କର ପୂଜା ଘୋଷଣା ଦିଅ ଚାରିଦିଗେ ଗ୍ରାମ ପାଟଣା ପୁର ଲାଗେ ଜନପର ଯାହାରଙ୍କି ଦୁଃଖୀ ଆସିବେ ଧନୁ ଯାତ୍ରା ଦେଖି ଦେବକୀ ଧନ ବସ୍ତ୍ର ଅର୍ଣ୍ଣ ତୁଳା ପୁରୁଷ ଆଦି ଦାନ ଏମନ୍ତେ କହି କଂସ ଗଲା ତୁରିତେ ପୁରେ ବିଜେ କଲା ଅକ୍ରୂର ନାମେ ମନ୍ତ୍ରୀ ବୀର ଯାଦବ ବଂଶେ ବଳିୟାର କଂସର ବିଶ୍ୱାସ ପାର ଡକାଇ ଆଣିଲା ସତର ତାହାର କରେ ହସ୍ତ ଦେଇ କହଇ ଏକାନ୍ତେ ବସାଇ ଭୂମିତ ଶୁଣ ମୋ ଉତ୍ତର ବିଶ୍ୱାସ ବଟୁ ତୁମୋହର ଇଷ୍ଟ ବନ୍ଧୁରେ ସତ୍ୟ କହି ଦେବ ପୁରାଣେ ଅଛଇ ତୋତହୁଁ ନାହିଁ ଅନ୍ୟ ମିତ୍ର ତୁମର ପ୍ରାଣ ପଞ୍ଚଭୂତ ତୋହର ବଳେ ଆଜ ମୁହିଁ ଶତ୍ରୁ ସଂହାରି ହିତେ ଲଢ଼ଇ ଯେସନେ ବିଷ୍ଣୁ ଆଶ୍ରେ କରି ଦେବେ ହୁଅନ୍ତି ସୁଖଚାରୀ ନନ୍ଦ ଗୋକୁଳ ବେଗେ ଯାଅ ମୋହର ଦେହେ ଯେବେ ଥାଅ ତୋହର ବଳେ ମୁଁ ନିଶ୍ଚନ୍ତେ ଭୌମିତ୍ର କହିଲିଟି ସତେ ବସୁଦେବର ପୁତ୍ର ଦୁଇ ରାମ ଗୋବିନ୍ଦ ହବେନି ଭାଇ ଥୋଇଲା ନେଇ ନନ୍ଦ ଘରେ ଲୁଚିଲା ବସୁଦେବ ଡରେ ତୁ ବେଗେ ରଥ ଘେନି ଯାଅ ମୋର ଛାମୁରେ ଆଣି ଦିଅ ଦେବକୀ ବିବାହ ହେଲା ବେଳେ ହେଲା ଯେବେ ମତେ ଯେ କହିଥିଲେ ଦେବେ ସେ କଥା ହୋଇଲା ଯୁକତ ନାରଦ କହି ଗଲେ ମତେ ମାରିବ ହବେନି ଭାଇ ଏକଥା ଉଚିତ ନୁହଇ ଗୋକୁଳେ ଥାଇ ବଳିୟାର ମାଇଲେ ଅନେକ ଅସୁର
ବାତୁଳ କାଳୁ ବାଳୁତ କାଳୁ ତାଙ୍କୁ ଧରି ବେଗେ ମୁଁ ପଳାଇବି ବାରି ବେଗେ ମୋହର ମନ ସ୍ଥିର ଭୂମିତ୍ର ଧରୁ ଅଚୁକର ନନ୍ଦ ଯଶୋଦାଙ୍କର ସଙ୍ଗେ ଘେନାଇ ଆସ ଯେ ଯାଇ ଦେବେ ବେଗେ ଗୋରସ ଆଣ ସତ ଭାଇ ଧନୁ ଉତ୍ସବ ଯାତ୍ର ମୋର ଅଣାଇ ମଥୁରା ନବରେ ବନ୍ଦୀ କରିବେ ହେ ନନ୍ଦ ଘରେ ରାମ ଗୋବିନ୍ଦ ଅଣାଇବି ହସ୍ତିର ଦନ୍ତେ ହେ ଗ୍ରନ୍ଥଇବି ଯେବେ ଉବରିବେ ସେଠାରେ ମାଲେ ଅଛନ୍ତି ମହାମେରୁ ଏହାଙ୍କ ହସ୍ତେ ହେ ମରାଇବି ତେବେ ସେ ଜୀବନ ପାଇବି ମୋହର ଯୁବ ବଂଶବାଦୀ ବସୁଙ୍କୁ ପକାଇବି ଛେଦି ନନ୍ଦ ଯଶୋଦା ବସୁଦେବେ ଛେଦିବି ଯେତେ କଜା ଦବେ ଏହାଙ୍କୁ ବେଶୀ ଯମପୁର ତେବେ ଜୀବନ ସ୍ଥିର ମୋର ଉଗ୍ରସେନକୁ ଧରି ଆଣି ଏଠାରେ ପକାଇବି ହାଣି ଦେବକୀ ନାମେ ତାର ଭାଇ ମୋର ମରଣ ସେ ଲଢ଼ଇ ମୋର ବଇରିଛନ୍ତି ଯେତେ ଭୂମିତ୍ର ମାରିବି ଏମନ୍ତେ ତେବେ ସେ ମହି ଅକଳେ ଭୋଗ କରିବି ମୁହିଁଏଳେ ଆଉ ସ୍ୱରୁର ରଜା ସନ୍ଧ ମୋର ସଂଗାତ ଦୁନ୍ଦୁ ବିବାନର ସୁର କାହା ବଣାସୁର ଅଛନ୍ତି ମହାବୀର ଶାଲୁକ ଦନ୍ତ ବକ୍ରବୀର ପୁଣ୍ଡୁକ କାଶୀ ରାଜେଶ୍ୱର ଏ ମୋର ସମହ ବଳିଆର ମତେ ଡରଇ ସୁନାସିର ଭୂମିତ୍ର ଯାଅ ବେଗେ ହୋଇ ଧନୁ ଉତ୍ସବ ଜାତ କହି ବହନ ଆଣ ବେନି ଭାଇ ବହନ ଆଣ ଦୁଇ ବେନି ଭାଇ ମିତ୍ର ମୋହର ଯେବେ ତୋହି ସେ ବିଷ୍ଣୁ ଅଂଶେ ଜାତ ହୋଇ ରାମ ଗୋବିନ୍ଦ ବେନି ଭାଇ ବିଚାରେ ବଳବାନ କରି ତାଙ୍କ ମରଣ ମନେ ଧରି ଯେତେ କବୀର ମୋର ଗଲେ ଗୋଟିଏ ବାହୁ ହୁଳି ନଇଲେ ତାହାର ବଳ ପରିମାଣ ବଳେ ନୋହି ତାଙ୍କୁ ଆଣ ତୁ ଯେଣୁ ବିଷ୍ଣୁ ଭକ୍ତ ଜନ ତୋରେ ସଦୟ ଭଗବାନ ବହନ କରି ଭାବେ କହି ବେଗେ ତୁ ଘେନ ଆସ ଯାଇ ଟାଣ ନ କହି ଆଣ ବେଗେ ରଥେ ବସାଇ ତୋର ସଙ୍ଗେ ତାହାର ଭକ୍ତି ଭାବ ଘେନି ଏଥି ଆସିବେ ହେ ଭାଇ ବେନି ହେମନ୍ତେ କଂସ ବୋଲୁ ଶୁଣି ଅକ୍ରୂର ମନେ ଗୁଣି ଅକ୍ରୂର ଉବାଚ ବୋଲ ବୃନ୍ଦବାର ହରି ବୋଲ ବୋଇଲ ଶୁଣ ନରନାଥ ଏକଥା ତୋହର ଉଚିତ ଶତ୍ରୁଙ୍କୁ ବୁଦ୍ଧି ବଳେ ମାରି ଦେବି ତେବେ ଜୀବନ ସୁଖେ ଧରି କହଇ ଶୁଣ ନୃପବର ଦୈବ ବଳ ବଳିଆର ଯେ ଯାହା କର୍ମ ଫଳ ବଳେ ଭୋଗ କରନ୍ତି ମହି ତଳେ ଆଉ ମର୍ତ୍ତ୍ୟ ମାନବ ଦେହ ବହି ଲାଭ ଇଲାହା ନ ଜାଣଇ ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ପହଳ ଆବରି ଶୋକ ହରସ ବେନି ପଥେ ମିଳନ୍ତି କର୍ମର ଆୟତେ କର୍ମ ଯେ ବଡ଼ ବୁଦ୍ଧିଦାତା କର୍ମେ ହିଁ
ଯେବେ ତା କର୍ମ ବଳିୟାର ଭୋଗ କରିବୁ ଦିବ୍ୟପୁର ବିବିଧ ରତ୍ନ ଅଶ୍ୱଗଜ କରି ଦଶନ ଖଟ ଯଶ ଅମୂଲ୍ୟ ପୁର ହବାର ଶ୍ରୁତି ଦେବେ କରିବେ ହେ ତୋର ସ୍ତୁତି ଯଦି ତା କର୍ମ ବିଡ଼ମ୍ବନ ହୋଇବ କାହାର ମରଣ ଭଣଜା ହସ୍ତେ ହେ ଯେବେ ମୃତ୍ୟୁ ତାହା ଜାଣିଛି ସୁକ କେତୁ ଏଥକୁ ନିଃସହତ ହୋଇଲେ ଆଉ କି ଥିବ ଦେହ ବଲେ ତାହାର ଆଜ୍ଞା ଶିରେ ଧରି ଭୋରାଜା ଯିବି ଗୋପପୁରୀ ଶୁଣି ସନ୍ତୋଷ ଭୋଜରାଜ ଅକ୍ରୂରେ କଲା ଦିବ୍ୟ ପୂଜା କଂସ ବସିଲା ନିଜପୁର ଅକ୍ରୂର ହୋଇଲା ବାହାର ପଥେ ସେ ବିଚାରଇ ମନେ କୃଷ୍ଣଙ୍କୁ ଦେଖିବି କେଶନେ ସତେ କି ଦେଖିବି ଶ୍ରୀ ମୁଖ ଖଣ୍ଡିବ କୋଟି ଜନ୍ମ ଦୁଃଖ ମିଳିଲା ନିଜପୁରେ ଯାଇ ଗୋବିନ୍ଦ ପାଦେ ଚିତ୍ତ ଦେଇ କହଇ ଦାସ ଜଗନ୍ନାଥ ଅକ୍ରୂର ସଜ କଲା ରଥ ସେ ରଥ ପଛେ ଥାଇ ଧୀରେ ମନ ମୋ ଯାଉ ଗୋପପୁରେ ସୁଜନେ ଆସ ସଙ୍ଗ ମେଳେ କୃଷ୍ଣ ଦେଖିବା ହେବେ ନିଡଳେ ଅକ୍ରୂର ଥରେ ମନ ଥୁଅ ସଂସାର ବନ୍ଧେ ମଧ୍ୟ ନୁହଁ ବାରେ ଦେଖିବ କୃଷ୍ଣ ରୂପ ଆଉ କି ଥିବ ମତେ ପାପ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ଅର୍କୁର ରସ ସମ୍ପନ୍ନ ନାମ ଊନଚତୁର୍ବିଂଶ ଅଧ୍ୟାୟ। ଚତୁଃ ଅଧ୍ୟାୟ ଦଶମ ସ୍କନ୍ଧ ଚତୁଃ ଅଧ୍ୟାୟ ଶୁକ ଉବାଚ ବୋଲ ପ୍ରବନ୍ଧବାର ହରି ବୋଲ ଶୁଣ ରାଜନ କୃଷ୍ଣ ଲୀଳା କେଶେ ଯେ ବୃନ୍ଦାବନ ଗଲା ରଜନୀ ହୋଇଲା ପ୍ରଭାତ ଗଗନ ଦେହେ ଛାୟାକାନ୍ତ ଅଶ୍ୱର ପ୍ରାୟ ରୂପ ଧରି ଦେଖି ଗଗନେ ଦେବ ଡରି ମନ ବେଗବନ୍ତ ହୋଇ ଗୋପେ ଖୋଜଇ କ୍ଷୀରମୟୀ କାନ୍ଦର ବାଳ ହଠିଆ କରି ଗଗନେ ପଡୁ ଅଛି ହୁରି ବିମାନେ ବସି ଦେବତାଏ ଉଡ଼ିଣ ଗଲେ ହେ ଲାଞ୍ଜବାଏ ଗୋରୁଏ ପଳାଇଲେ ଛନ ପଶିଲେ ଗହନ ବିପନ ଓମୁରୁବସ୍ୟ ବିଦୁର୍ବରେଣ୍ୟଂ ଭର୍ଗଦେବ ସ୍ୱାଧୀମୟୀ ଦେଓ ୟୋନା ପ୍ରଚୋଦୟାତ୍ ଶାନ୍ତି ଶାନ୍ତି ପୃଥିବୀ ଓମ୍ ନମୋ ଭଗବତେ ବାସୁଦେବାୟ